ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପତି ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ ଓ IT ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ରାଜ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦାୟିତ୍ୱ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଲୋକସଭା ସଦସ୍ୟ ଶ୍ରୀ ନବଚରଣ ମାଝୀ, ରାଜ୍ୟସଭା ସଦସ୍ୟା ଶ୍ରୀମତୀ ମମତା ମହାନ୍ତ, ଓଡ଼ିଶା ବିଧାନସଭା ସଦସ୍ୟ ଶ୍ରୀ ଜଲେନ ବାରଦା, ବିଶିଷ୍ଟ ଅତିଥିଗଣ, ପ୍ରତିନିଧି ମଣ୍ଡଳୀ ଏବଂ ଭଦ୍ରମଣ୍ଡଳୀ ସମସ୍ତଙ୍କୁ ଜୁହାର। ଜୟ ମା କିଚକିଶୋରୀ, ଜୟ ଜଗଦମ୍ବା, ଜୟ ଜଗନ୍ନାଥ। ଯତ କୋଗେ ଜୁହାର। ଆଜି ଏଠାରେ ଭର୍ଚୁଆଲ ମୋଡ଼ରେ ଏମ୍ଏସ୍ସିବି ୟୁନିଭର୍ସିଟିର ଇନଫର୍ମେସନ୍ ଟେକ୍ନୋଲୋଜି କ୍ୟାମ୍ପସ୍ ଉଦ୍ଘାଟନ କରି ତଥା ଆୟୁର୍ବେଦ ଆୟୁଷ ହସ୍ପିଟାଲ କାମ୍ ayurvedic college, OUAT campus, archery centre, city beautification and drainage upgradation projects, Rairangpur municipality ସଭାଗୃହ ଓ ସାଂସ୍କୃତିକ କେନ୍ଦ୍ର, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ହଷ୍ଟେଲ ଏବଂ ବ୍ରହ୍ମକୁମାରୀ ସଂସ୍ଥାର ନିଶାମୁକ୍ତ କେନ୍ଦ୍ରର ଶିଳାନ୍ୟାସ କରି ମୁଁ ବହୁତ ଆନନ୍ଦିତ। ମୁଁ ଏବେ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଟିକେ ଥଣ୍ଡା ପଡ଼ିଲାଣି। ଯେତେବେଳେ ଏ ମଞ୍ଚକୁ ଆସିଲି, ଦେଖିଲି ମୁଝେ ଲାଗିଲା, ମୋତେ ଲାଗିଲା କି ଲକ୍ଷରୁ 2 ଲକ୍ଷ ଲୋକ ଏଠି ଜମା ହେଇଛନ୍ତି। ଆସ୍ତେ ଆସ୍ତେ ଦେଖିଲି ସମସ୍ତେ ପଳେଇ ଗଲେଣି। ପୂର୍ବତନ ବକ୍ତା ଏବଂ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏତେ ମିଠା ଖୁଏଇଲେ ଯେ ମିଠା ଖାଇ ଖାଇ ପାଟି ସିଠା ହେଲା। ତେଣୁ ଏବେ ଡିମିନିସିଂ ମାର୍ଜିନାଲ ୟୁଟିଲିଟି, ଏବେ କହୁଛନ୍ ନାଇଁ ଆଜ୍ଞା ଆମେ ମୟୂରଭଞ୍ଜିଆ ମୁଢ଼ି ଆଉ ପକଡ଼ି ଟିକେ ଖାଇବା, ଏଇନା ବହୁତ ନି ଥଣ୍ଡା ଲାଗୁଛି, ତେଣୁ ଆଉ ମିଠା ନାହିଁ। ଏହି ସମସ୍ତ କାର୍ଯ୍ୟ ପାଇଁ ମୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତଥା ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ବହୁତ ବହୁତ ମୁଁ ସାଧୁବାଦ ଜଣାଉଛି। ଇନଫର୍ମେସନ୍ ଟେକ୍ନୋଲୋଜି କ୍ୟାମ୍ପସ୍ ଖୋଲାଯିବା ଦ୍ୱାରା ଆମ ଛାତ୍ରଛାତ୍ରୀମାନେ ସହଜରେ ଅସୁବିଧାରେ IT ଅଧ୍ୟୟନ କରିପାରିବେ। ଏବେ ଇନଫର୍ମେସନ୍ ଟେକ୍ନୋଲୋଜିର ଯୁଗ, ତେଣୁ ରାଇରଙ୍ଗପୁରରେ ମଧ୍ୟ ସମସ୍ତଙ୍କୁ ଇନଫର୍ମେସନ୍ ଟେକ୍ନୋଲୋଜି ବା IT ଅଧ୍ୟୟନ କରିବାର ସୁଯୋଗ ମିଳିବାର ଆବଶ୍ୟକତା ରହିଛି। ବର୍ତ୍ତମାନର ଯୁଗ ଆଇଟିର ଯୁଗ। ଆଇଟିରେ ଦକ୍ଷ ହେବା ଦ୍ୱାରା ସେମାନଙ୍କ ପାଇଁ ନିଯୁକ୍ତି ଓ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ଆୟୁର୍ବେଦ ଆୟୁଷ ହସ୍ପିଟାଲ କାମ୍ ଆୟୁର୍ବେଦିକ କଲେଜ ପ୍ରତିଷ୍ଠା ହେବା ଦ୍ୱାରା ଲୋକମାନଙ୍କର ଉତ୍ତମ ଶିକ୍ଷା ଚିକିତ୍ସା ମିଳିପାରିବ। ରାଇରଙ୍ଗପୁର ଏବଂ ଏହାର ଆଖପାଖ ଅଞ୍ଚଳ କୃଷି ପାଇଁ ପ୍ରସିଦ୍ଧ। OUAT campus ପ୍ରତିଷ୍ଠା ହେବା ଫଳରେ ଏଠାକାର ଛାତ୍ରଛାତ୍ରୀ ତଥା କୃଷକ ଭାଇ ଭଉଣୀମାନେ ଉପକୃତ ହୋଇପାରିବ। ଏ ଅଞ୍ଚଳରେ ଅନେକ ଯୁବକ ଯୁବତୀ ତୀର ଚାଳନାରେ, ଧନୁଶର ଚାଳନାରେ ରୁଚି ରଖନ୍ତି ଏବଂ ସେମାନେ ନିପୁଣ ମଧ୍ୟ, କିନ୍ତୁ ସୁଯୋଗ ଅଭାବରୁ ସେମାନେ ଉପଯୁକ୍ତ ତାଲିମ ସେମାନେ ପାଇପାରୁନାହାନ୍ତି। ତେଣୁ ଆର୍ଚେରୀ ସେଣ୍ଟର ହେବା ଦ୍ୱାରା ସ୍ଥାନୀୟ ଯୁବପିଢ଼ି ନିଜ ନିଜ ପ୍ରତିଭା ବିକାଶର ସୁଯୋଗ ପାଇପାରିବେ। ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହେବା ପରେ ରାଇରଙ୍ଗପୁର ସୌନ୍ଦର୍ଯ୍ୟକରଣ, ଶିକ୍ଷା ତଥା ସମାଜ ସଂସ୍କାର ଆଦିରେ ନୂତନ ପର୍ଯ୍ୟାୟ ସୃଷ୍ଟି ହୋଇପାରିବ। ଆଜି ମୁଁ ହଲିଡେ ହୋମ୍ ମଧ୍ୟ ଉଦ୍ଘାଟନ କରିଛି। ଏହାଦ୍ୱାରା ରାଇରଙ୍ଗପୁରରେ ଅତିଥିମାନଙ୍କ ରହିବାର ସୁଯୋଗ ହେବ। ଦୂର ଦୂରାନ୍ତରରୁ ରାଇରଙ୍ଗପୁରକୁ ଅତିଥିମାନେ ଆସନ୍ତି, କିନ୍ତୁ ଠିକଣା ଭାବରେ ଆମକୁ ରହିବା ପାଇଁ ଜାଗା ଦେଇପାରୁନଥିଲୁ। ତେଣୁ ମୁଁ ଭାବୁଛି ଏ ହଲିଡେ ହୋମ୍ ଦ୍ୱାରା ସେମାନଙ୍କର ରହିବାର ସୁବିଧା ହୋଇପାରିବ। ମୁଁ ମଧ୍ୟ ଭଞ୍ଜବୀର ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛି। ସେ ସମାଜ ସେବାର ନିଜକୁ ସମ୍ପୂର୍ଣ୍ଣ ନିଯୁକ୍ତି କରିଥିଲେ। ସେ ଯେତେବେଳେ ସ୍ୱାଧୀନ ଭାରତର ସ୍ୱାଧୀନ ଓଡ଼ିଶାର ପ୍ରଥମ ଟ୍ରାଇବାଲ ମିନିଷ୍ଟର ଥିଲେ ଏବଂ ଆଜି ଟ୍ରାଇବାଲ ମାନେ ଯେଉଁ ମୟୂରଭଞ୍ଜର ଭାଇ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ ଗୋଟିଏ ପାଦ ଆଦିବାସୀମାନଙ୍କ ମଧ୍ୟରେ ଗୋଟିଏ ପାଦ ଆଗକୁ ଚାଲି ଯାଇଛନ୍ତି ତାଙ୍କରି ପାଇଁ। ତେଣୁ ତାଙ୍କର ଉନ୍ମୋଚନ କରି ମୁଁ ନିଜକୁ, ତାଙ୍କର ପ୍ରତିମୂର୍ତ୍ତି ଅର୍ଜନ କରି ମୁଁ ବହୁତ ନିଜକୁ ଧନ୍ୟବାଦ ମନେ କରୁଛି। ବିଶେଷ କରି ବଞ୍ଚିତ ବର୍ଗର ସେବା ପାଇଁ ସେ ପ୍ରତିବଦ୍ଧ ଥିଲେ। ତାଙ୍କ ଆଦର୍ଶରେ ଯୁବପିଢ଼ି ଅନୁପ୍ରାଣିତ ହେବେ ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ଗତ ଜାନୁଆରୀ ମାସରେ ମୁଁ ରାଷ୍ଟ୍ରପତି ଭବନରୁ ଭର୍ଚୁଆଲ ମୋଡ଼ରେ ଇଗ୍ନୁ ରିଜନାଲ ସେଣ୍ଟର ଏବଂ ଇଗ୍ନୁ ଏମ୍ଏସ୍ଡି ସ୍କିଲ୍ ସେଣ୍ଟର ଉଦ୍ଘାଟନ କରିଥିଲି। ଏହି ଦୁଇଟି କେନ୍ଦ୍ର ଆରମ୍ଭ ହେବା ଦ୍ୱାରା ରାଇରଙ୍ଗପୁର ସମେତ ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଓ ଦକ୍ଷତା ବିକାଶ ତ୍ୱରାନ୍ୱିତ ହୋଇପାରିବ। ମୟୂରଭଞ୍ଜ ସମେତ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଶିକ୍ଷାର୍ଥୀ ଏ ରିଜନାଲ ଏ ଚାରିଟି ଜିଲ୍ଲାକୁ ନେଇକିରି ଏ regional centre, IGNOU regional centre ତିଆରି ହେଇଛି। ମୟୂରଭଞ୍ଜ ସମେତ ଏ ବାଲେଶ୍ୱର, କେଉଁଝର, ଭଦ୍ରକ ଜିଲ୍ଲାର ଶିକ୍ଷାର୍ଥୀ, ଯୁବବର୍ଗ, ବିଶେଷ କରି ଆଦିବାସୀ ଯୁବକ ଯଦି ଓ ମହିଳାମାନେ ଏହାଦ୍ୱାରା ବିଶେଷ ଉପକୃତ ହୋଇପାରିବେ। ସଜ୍ଜନ ମଣ୍ଡଳୀ, ଅତୀତରେ ମୁଁ ବାଦାମ ପାହାଡ଼, କେଉଁଝର, ବାଙ୍ଗରିପୋଷି, ଗୋରୁମଇସାଣୀ ଏବଂ ବୁଢ଼ାମରା ଚାକୁଲିଆ ରେଳପଥର ଶିଳାନ୍ୟାସ କରିବା ସଙ୍ଗେ ସଙ୍ଗେ ଦାଣ୍ଡବସ୍ ଏୟାରଷ୍ଟ୍ରିପ୍, ରାଇରଙ୍ଗପୁର ଉପଖଣ୍ଡର ଡାକ୍ତରଖାନାର 100 ଶଯ୍ୟା ବିଶିଷ୍ଟ ଗୃହ ଏବଂ ଆଦିବାସୀ ଗବେଷଣା ବିକାଶ କେନ୍ଦ୍ରର ଶିଳାନ୍ୟାସ କରିଥିଲି। ସେହିପରି ରାଇରଙ୍ଗପୁର ମୋହଲଡିଆଠାରେ NH 220ର 2 ଲେନ୍ ବାଇପାସ୍ ରୋଡ୍ ନିର୍ମାଣ, ରାଇରଙ୍ଗପୁର ଯଶୀପୁର ସେକ୍ସନ ରାସ୍ତାର ସୁଦୃଢ଼ୀକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟରେ ଶିଳାନ୍ୟାସ କରିଥିଲି। ଏସବୁ କାର୍ଯ୍ୟ ଚାଲୁ ରହିଛି। ଏହା ସମ୍ପୂର୍ଣ୍ଣ ହେବା ପରେ ଆପଣମାନଙ୍କର ଯାତାୟାତର ଆହୁରି ସୁଗମ ହୋଇପାରିବ। ଏହା ପୂର୍ବରୁ Tatanagar Badampahar MEMU train, Badampahar Rourkela express train, Shalimar Badampahar express ଟ୍ରେନ୍ର ଶୁଭାରମ୍ଭ କରିବାର ସୁଯୋଗ ମୋତେ ମିଳିଥିଲା। ଏହାଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି ଜାଣି ମୁଁ ସନ୍ତୋଷ ଲାଭ କରୁଛି। ମୋତେ ଲାଗୁନି ବୋଧିଏ ସନ୍ତୋଷ ନାହିଁ। ଆପଣମାନେ ଖୁସି ତ? ପୂର୍ବରୁ ମୁଁ ଉଦ୍ଘାଟନ କରିଥିବା ରାଇରଙ୍ଗପୁର ଷ୍ଟାଲିନ୍ ଡିଭିଜନ ଦ୍ୱାରା, ପୋଷ୍ଟାଲ ଡିଭିଜନ ଦ୍ୱାରା ଆପଣମାନେ ଉପକୃତ ହେଉଥିବ ବୋଲି ମଧ୍ୟ ମୁଁ ଆଶା କରୁଛି। ଭଦ୍ରମଣ୍ଡଳୀ, ଭାରତ ସରକାରଙ୍କର ପୂର୍ବୋଦୟ ପରିକଳ୍ପନାରେ ଓଡ଼ିଶାର ବିକାଶକୁ ଅଗ୍ରାଧିକାର ମିଳୁଛି ଏବଂ ଏଥିରୁ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଯଥେଷ୍ଟ ସୁଫଳ ମିଳୁଛି। ମୋର ବିଶ୍ୱାସ ଏ ସମସ୍ତ ଉନ୍ନତିମୂଳକ ପ୍ରକଳ୍ପ, ଅନୁଷ୍ଠାନ ଓ ଯୋଜନା ଦ୍ୱାରା ଆପଣମାନଙ୍କୁ ଗମନାଗମନ, ପରିବହନ, ବାଣିଜ୍ୟ, ବ୍ୟବସାୟ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ଶିକ୍ଷା, ଗବେଷଣା ଓ ଦକ୍ଷତା ବିକାଶ ଆଦି ବହୁବିଧ କ୍ଷେତ୍ରରେ ଲାଭ ମିଳିବ ଏବଂ ଆଗକୁ ମିଳୁଛି ଏବଂ ଆଗାମୀ ଦିନରେ ମଧ୍ୟ ତାହା ମିଳିବ। ଆଦିବାସୀ ଜୀବନ, ଜନଜୀବନ, କଳା, ସଂସ୍କୃତି ଓ ପରମ୍ପରାରେ ମୟୂରଭଞ୍ଜ ତଥା ଓଡ଼ିଶା ବେଶ ସମୃଦ୍ଧ। ଆଦିବାସୀ ଭାଇ ଭଉଣୀମାନେ ଯେପରି ସମସ୍ତ ସରକାରୀ ସୁବିଧା ସୁଯୋଗର ଲାଭ ପାଇପାରିବେ ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଉଦାହରଣ ସ୍ୱରୂପ କେନ୍ଦ୍ର ସରକାର ଦ୍ୱାରା ଓଡ଼ିଶାରେ ଅତିରିକ୍ତ 2ଟି ବର୍ଗର ଲୋକଙ୍କୁ ଆଦିବାସୀ ତାଲିକାରେ ତାଲିକାଭୁକ୍ତ କରାଯାଇଛି ଏବଂ ଆଗାମୀ ଦିନରେ ଅଧିକ ଅଧିକରୁ ଅଧିକ ଆଦିବାସୀ ଜନସାଧାରଣଙ୍କୁ ସରକାର ଯୋଜନାରେ ସାମିଲ କରିବାର ଏହା ଉଦ୍ୟମ ଅବ୍ୟାହତ ରହିଛି। ଏ ସରକାରଙ୍କର ଉଦ୍ଦେଶ୍ୟ ସମାଜର ଶେଷ ମୁଣ୍ଡରେ ଯେଉଁ ମଣିଷଟିଏ ଠିଆ ହେଇଛି ତାଙ୍କର ସେଇଠୁ ତାକୁ ଉତ୍ଥାନ କରିବା। ଅନ୍ତୋଦୟ, ଅନ୍ତୋଦୟ ମିନ୍ସ ଯିଏ ଶେଷରେ ଛିଡ଼ା ହେଇଛି ତାର ଉତ୍ଥାନ କରିବା ଏବଂ ସେଇଠୁ ଆରମ୍ଭ କରିବା, ସେଇଠୁ ବିକାଶର ଗତିକୁ ଆରମ୍ଭ କରିବା। ଇଏ ଇନକ୍ଲୁସିଭ୍ ବା ସର୍ବାଙ୍ଗୀନ ବିକାଶ ମୁଁ ସବୁବେଳେ କହିଥାଏ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଉକ୍ତିକୁ ମୁଁ ଲୋକମାନଙ୍କ ସାମରେ ମୁଁ କହିଥାଏ। ସେ କହୁଥିଲେ, ଭାରତ ଏକ ଜମିନ କା ଟୁକଡ଼ା ନେଇ ଜିତା ଯାକତା ରାଷ୍ଟ୍ର ପୁରୁଷ। ରାଷ୍ଟ୍ର ପୁରୁଷର ସମସ୍ତ ଅଙ୍ଗ ସୁଦୃଢ଼ ହେବା ଦରକାର, ସୁସ୍ଥ ହେବା ଦରକାର, ତେବେ ଯାଇକରି ଦେଶର ବିକାଶ, ସର୍ବାଙ୍ଗୀନ ବିକାଶ ହେଇପାରିବ। ତେଣୁ ଆପଣମାନେ ଜାଣନ୍ତି ଜନଜାତୀୟ ଭାଇ ଭଉଣୀମାନଙ୍କର ଆର୍ଥିକ ବିକାଶ ପ୍ରତି ଭାରତ ସରକାରଙ୍କର ବିଶେଷ ଯତ୍ନବାନ ଅଛି। ପ୍ରଧାନମନ୍ତ୍ରୀ ବନ୍ଧନ ଯୋଜନା ମାଧ୍ୟମରେ 90ରୁ ଅଧିକ ଲଘୁ ବନଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମ୍ଏସ୍ପି ପ୍ରଦାନ, ମାଇକ୍ରୋ କ୍ରେଡିଟ୍ ସ୍କିମ୍ ମାଧ୍ୟମରେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ସଭ୍ୟମାନଙ୍କର ଋଣ ପ୍ରଦାନ, ଆଦିବାସୀ ମହିଳା ସଶକ୍ତିକରଣ ଯୋଜନାରେ ଅନୁସୂଚିତ ଜନଜାତିର ମହିଳାମାନଙ୍କୁ କମ୍ ସୁଧ ହାରରେ ଋଣ ପ୍ରଦାନ ଏବଂ ଏସବୁ ଯୋଜନା ଦ୍ୱାରା ସରକାରଙ୍କ ଆନ୍ତରିକତାର ଗୋଟିଏ ଗୋଟିଏ ଉଦାହରଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଦିବାସୀମାନଙ୍କର ସିକିଲ୍ ସେଲ୍ ଆନିମିଆ ମହିଳାମାନଙ୍କର ମୁକ୍ତ କରିବା ପାଇଁ ରାଷ୍ଟ୍ରୀୟ ମିଶନ କାର୍ଯ୍ୟକାରୀ ହେଉଛି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ପାଇଁ ଅଧିକରୁ ଅଧିକ କିପରି ରେସିଡେନ୍ସିଆଲ ସ୍କୁଲ ଖୋଲିବ ସେ ଦିଗରେ ମଧ୍ୟ ସରକାର ପ୍ରଚେଷ୍ଟିତ ଅଛନ୍ତି। ଶିକ୍ଷାର ବିକାଶରେ ଦେଶର ବିକାଶ। ଶିକ୍ଷା ହେଉଛି ବିକାଶର କୁଞ୍ଜି। ତେଣୁ ଶିକ୍ଷା ବିକାଶ ବିନା ଦେଶର ବିକାଶ ସମ୍ଭବ ନୁହଁ। ପିଭିଟିଜି ଭାଇ ଭଉଣୀମାନଙ୍କର କଲ୍ୟାଣ ନିମନ୍ତେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ମାଧ୍ୟମରେ ପିଭିଟିଜି ବର୍ଗଙ୍କ ପାଇଁ ବହୁବିଧ ମୌଳିକ ସୁବିଧା ସୁଯୋଗ ଉପଲବ୍ଧି ହୋଇପାରୁଛି। ସେହିପରି ଦୂର ଦୂରାନ୍ତରେ ରହିଥିବା ଲୋକମାନେ, ଯେଉଁ ଜଙ୍ଗଲ ଏରିଆରେ ରହିଥିବା ଲୋକମାନଙ୍କ ପାଇଁ 4G internet ସୁବିଧା ମଧ୍ୟ ଉପଲବ୍ଧ କରାଯାଉଛି। ଏସବୁ ଉଦ୍ୟମ ବଳରେ ଆମ ଦୂର ଦୂରାନ୍ତରେ ରହିଥିବା ଜଙ୍ଗଲ ଅଞ୍ଚଳରେ ରହିଥିବା ଲୋକମାନଙ୍କର ବିକାଶ, ସାମଗ୍ରିକ ବିକାଶ ହୋଇପାରିବ। ମହିଳାମାନଙ୍କର ଆର୍ଥିକ ସ୍ୱାବଲମ୍ବନକୁ ସୁନିଶ୍ଚିତ କରିବା ପାଇଁ ସରକାରଙ୍କର ଅନ୍ୟତମ ପ୍ରାଥମିକତା ରହିଛି। ସେଥିପାଇଁ ନମ ଡ୍ରୋନ୍ ଦିଦି ଯୋଜନା ତଥା ସୁଭଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଚାଲୁ ରହିଛି। ଭାରତ ସରକାରଙ୍କର ଏବଂ ସମସ୍ତଙ୍କର ଜନସାଧାରଣଙ୍କର ଯେଉଁ ଲକ୍ଷ୍ୟ ରହିଛି, ଭାରତକୁ 2047 ମସିହା ସୁଦ୍ଧା ଏକ ବିକଶିତ ଭାରତରେ ପରିଣତ କରିବା, ସେଥିପାଇଁ ସେ ଦିଗରେ ଆମ ଆଗକୁ ଯିବାକୁ ହେଲେ କେବଳ ପୁରୁଷ ନୁହେଁ, ମହିଳାମାନଙ୍କୁ ମଧ୍ୟ ବିକଶିତ କରିବାକୁ ପଡ଼ିବ, ତାଙ୍କର ଆର୍ଥିକ ବିକାଶ କରିବାକୁ ପଡ଼ିବ, ତାଙ୍କୁ ମଧ୍ୟ ଯୋଗଦାନ କରିବାକୁ ପଡ଼ିବ, ସହଯୋଗ କରିବାକୁ ପଡ଼ିବ। ତେଣୁ ମହିଳା ଏବଂ ପୁରୁଷ ଏବଂ ସମସ୍ତ ବର୍ଗ ଇନକ୍ଲୁସିଭିଟି କୁ ସମୟକୁ ଆଗକୁ ଆସିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଧ୍ୟାନ ଦିଆଯାଉଛି ଏବଂ ସମସ୍ତଙ୍କର ସହଯୋଗରେ 2047 ନିଶ୍ଚିତ ଭାବରେ ଆମେ ବିକଶିତ ଭାରତ ହେବ। ଏଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ସଜ୍ଜନ ମଣ୍ଡଳୀ, ଭାରତର ଇତିହାସ ବେଶ ଗୌରବପୂର୍ଣ୍ଣ। ତାର କଳା, ସଂସ୍କୃତି, ପରମ୍ପରା, ହସ୍ତଶିଳ୍ପୀ ଆଦିରେ ସ୍ୱାତନ୍ତ୍ରତା ମଧ୍ୟ ରହିଛି। ଏସବୁର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ପାଇଁ ଦେଶର ବିଭିନ୍ନ ସ୍ଥାନରେ ସଂଗ୍ରହାଳୟମାନ ପ୍ରତିଷ୍ଠା କରାଯାଉଛି। ଜାତୀୟ ସ୍ତରରେ ଧରିତ୍ରୀ ବା ଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା ଜାରି ରହିଛି। ଏହା ମାଧ୍ୟମରେ ଦେଶର ଗ୍ରାମାଞ୍ଚଳରେ ସାମାଜିକ ଭିତ୍ତିଭୂମିର ଅଭାବକୁ ପୂରଣ କରିବାର ଲକ୍ଷ୍ୟ ରହିଛି। ଆପଣମାନଙ୍କର ସହଯୋଗ, ସହଭାଗିତା ବଳରେ ହିଁ ସରକାରୀ ଯୋଜନାର 100% ଲାଭ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ଜନସାଧାରଣଙ୍କର ମଧ୍ୟ ସହଯୋଗ ରହିବାର ଆବଶ୍ୟକତା ରହିଛି। ଏହା ସ୍ଥାନୀୟ ବିକାଶକୁ ସୁନିଶ୍ଚିତ କରିବ। ସ୍ଥାନୀୟ ବିକାଶ ଦ୍ୱାରା ରାଜ୍ୟର ବିକାଶ ଏବଂ ରାଜ୍ୟର ବିକାଶ ଦ୍ୱାରା ଦେଶର ବିକାଶ ସମ୍ଭବ ହୋଇପାରିବ। ସରକାର ଏବଂ ଜନସାଧାରଣଙ୍କର ସମ୍ମିଳିତ ପ୍ରୟାସ ବଳରେ 2047 ମସିହା ସୁଦ୍ଧା ବିକଶିତ ଭାରତର ଗଠନରେ ଯେଉଁ ସଂକଳ୍ପ ରହିଛି ତାହା ସିଦ୍ଧି ହୋଇପାରିବ। ଭାଇ ଓ ଭଉଣୀମାନେ, ମୁଁ ଏଇ ମାଟିର ଝିଅ। ଆଜି ଯାହା ଯେଉଁଠି ମୁଁ ପହଞ୍ଚିଛି, ଆପଣମାନଙ୍କର ସହଯୋଗ ଦ୍ୱାରା ହିଁ ଏ ସମ୍ଭବ ହୋଇପାରିଛି। प्रत्येक पाद, प्रत्येक कदम, हर कदम में आपका सहयोग है। ଆପଣଙ୍କର ସହଯୋଗ ବିନା ମୁଁ କିଛି ନୁହଁ। ତେଣୁ ଏହିପରି ସୁଯୋଗ ସହଯୋଗ ଆପଣମାନଙ୍କର ମିଳୁଥାଉ, ଶ୍ରଦ୍ଧା ସ୍ନେହ ମିଳିଥାଉ ଏବଂ ମୋର ହୃଦୟକୁ ଏପରି ଭାବରେ ସୁଦୃଢ଼ କରିଥାନ୍ତୁ କି ମୋର ମାନସିକ ବଳ, ମୋର ଶାରୀରିକ ବଳ ମୋତେ ମିଳୁ। ଆପଣମାନେ ମୋର ବଳ, ଆପଣଙ୍କର ବଳ ଦ୍ୱାରା ମୁଁ ଆଜି ମୁଁ ବଳିଆନ। ତେଣୁ ଆପଣମାନଙ୍କର ସହଯୋଗ ସୁଯୋଗ ମୋତେ ମିଳୁ। ଆଗାମୀ ଦିନରେ ଯେତେ ପର୍ଯ୍ୟନ୍ତ ମୁଁ ରହିଛି, ଏପରି ଚେଷ୍ଟା କରୁଥିବି, ଏ ମାଟିର ବିକାଶ ପାଇଁ ମୁଁ ପ୍ରୟାସ କରୁଥିବି ଶେଷ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମୁଁ ଏ ପଦ ପଦବୀରେ ରହେ ବା ନ ରହେ। ଗୋଟିଏ ଛୋଟ ପିମ୍ପୁଡ଼ି ପରି ଜନସେବା ପଥରେ ଯେମିତି ମୁଁ ଆଗେଇଛି ଛୋଟ ପିମ୍ପୁଡ଼ି ପରି, ସେତେ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମୁଁ ଯେ ଏ ମାଟିର ସେବା ପାଇଁ ନିଜକୁ ନିୟୋଜିତ କରିଛି, ଏ ମୋର ମାନସିକ ପ୍ରସ୍ତୁତି ମୁଁ କରିସାରିଛି। ତେଣୁ ଆପଣମାନଙ୍କର ସହଯୋଗ, ଆପଣଙ୍କର ଶୁଭେଚ୍ଛା, ଆପଣମାନଙ୍କର ପ୍ରେମ ସବୁଦିନ ମୋ ପାଇଁ ରହୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ମାତରମ୍। ମଞ୍ଚସ୍ଥ ଅତିଥିବୃନ୍ଦ ତଥା ସର୍ବସାଧାରଣଙ୍କୁ ଦଣ୍ଡାୟମାନ ହେବା ପାଇଁ ଅନୁରୋଧ କରୁଛି। ପୁଲିସ